ଏବେ ଦେଖିବା ବା ଏବେ ଆଲୋଚନା କରିବା ମମତା ଯୋଜନା। ମାନେ ମମତା ଯୋଜନା ହେଉଛି ଆମେ ସମସ୍ତେ ଜାଣିଛନ୍ତି ଯେ ଇଏ ଗୋଟେ ସର୍ତ୍ତମୂଳକ ଅର୍ଥରାଶି ଯେଉଁଟାକି ମାତୃ ମଙ୍ଗଳ ଯୋଜନା ଅନୁସାରେ ହସ୍ତାନ୍ତର ହେଉଛି। ଏହି ଯୋଜନା ମାଧ୍ୟମରେ ଦୁଇଟି କିସ୍ତିରେ 5,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। କାହାକୁ? ଗର୍ଭବତୀ ଆଉ ପ୍ରସୂତି ମହିଳାମାନେ ପୁଷ୍ଟିକର ଖାଦ୍ୟ କେମିତି ଖାଇବେ ସେମାନଙ୍କୁ ସେ ଭାବରେ ଯୋଗାଇ ଦିଆଯାଉଛି। ଭଲ ଟିକେ ଖାଇବେ, ଭଲ ପିଲାଟିଏ ଜନ୍ମ କରିବେ ଆଉ ସୁସ୍ଥ ରହିବେ, ସେଥିପାଇଁ ମମତା ଯୋଜନା ଅନୁସାରେ 2ଟି କିସ୍ତିରେ ତାଙ୍କୁ 5,000 ଟଙ୍କା ଯୋଗାଇ ଦିଆଯାଉଛି। ଯେ ସେମାନେ ଯଦି ମଜୁରୀ କରି ଯାଇଥାନ୍ତେ ସେଥିପାଇଁ ସେଇ ସମୟରେ ରେଷ୍ଟ ନେବେ, ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ ଆଉ ଭଲ ଟିକେ ଖାଇବେ, ସେଥିପାଇଁ ପଇସା ଦିଆଯାଉଛି। ସେ ପଇସା ଅନ୍ୟମାନଙ୍କ ପାଇଁ ନୁହଁ, କେବଳ ସେ ପ୍ରସୂତି ମା ଆଉ ଗର୍ଭବତୀ ମା ପାଇଁ ଯୋଗାଇ ଦିଆଯାଉଛି। ପଞ୍ଚାୟତ ପ୍ରତିନିଧିର ଭୂମିକା କ'ଣ? ଯେ ସମ୍ପୃକ୍ତ ଯେଉଁ ଗର୍ଭବତୀ ମହିଳା ଅଙ୍ଗନବାଡ଼ି କର୍ମୀ ମାଧ୍ୟମରେ ମୋବାଇଲ ଆପ୍ଲିକେସନ ପଞ୍ଜୀକୃତ ହୋଇଛି ନା ନାହିଁ ତା ତଦାରଖ କରିବି। ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଦର୍ଶିତ ହୋଇଥିବା ମମତା କ୍ୟାଲେଣ୍ଡରରେ ମମତା ହିତାଧିକାରୀଙ୍କ ଦେହ ଆଉ ପ୍ରାପ୍ୟ ଯାଞ୍ଚ କରିବେ ସେ ଠିକ୍ ପାଉଛି ନା ନାହିଁ। ମମତା ଯୋଜନା ସମ୍ବନ୍ଧରେ ଅଭିଯୋଗ ସମାଧାନ କରିବେ। ମାସିକ ବୈଠକରେ ଯେଉଁ ମମତାର କାର୍ଯ୍ୟସୂଚୀ ହେଉଛି ତା ଯୋଜନା ସମୀକ୍ଷା କରିବେ। ଇଏ ହେଉଛି ପଞ୍ଚାୟତର ଦାୟିତ୍ୱ। ପାଳନ କରାଯାଇଥିବା ବିଭିନ୍ନ ସ୍ଥିରୀକୃତ ଦିବସ ଯେଉଁ ଅଛି ସେ ସ୍ଥିରୀକୃତ ଦିବସରେ ସେ ପିତାମାତା ବା ସେହି ଗୋଷ୍ଠୀର ଲୋକ ସେଠି ଯାଇ ପହଞ୍ଚୁଛି ନା ନାହିଁ ତାଙ୍କୁ ସେମାନେ ସଚେତନ କରିବା, ପହଞ୍ଚାଇବାର ବ୍ୟବସ୍ଥା କରିବେ। ସଠିକ୍ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି ନା ନାହିଁ, ପ୍ରତିଷେଧକ ଟୀକା ଦିଆ ହେଉଛି ତ ନାହିଁ ସେଥିପାଇଁ ସଚେତନତା ସୃଷ୍ଟି କରିବେ। କେଉଁଠି ଅଙ୍ଗନବାଡ଼ି ଘରେ ସେମାନେ ପହଞ୍ଚିବା ପାଇଁ, ତାପରେ ଗୃହ ପ୍ରଦର୍ଶନ କରି ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ ହେଉଥିବା ବିଭିନ୍ନ ଦିବସ ବିଷୟରେ ବୁଝିବେ ଆଉ ବୁଝାଇବେ ମଧ୍ୟ। ସେହି ଦିବସ ପାଳନରେ ପିତାମାତାଙ୍କୁ ଅଙ୍ଗନବାଡ଼ିରେ ଯୋଗ ଦେବାକୁ ଉତ୍ସାହିତ କରିବେ। ଏବେ ଯେଉଁ କୋଶ୍ଚିନ୍ ଆସିଥିଲା ଯେ ପଞ୍ଚାୟତ କର୍ମଚାରୀମାନେ ବା ନିର୍ବାଚିତ ପ୍ରତିନିଧିମାନେ ଅଙ୍ଗନବାଡ଼ି ଘର ଯାଇପାରିବେ ନା ନାହିଁ, ତଦାରଖ କରିପାରିବେ ନା ନାହିଁ, ସରକାର ଗାଇଡ଼ଲାଇନ୍ ହେଉଛି ଯେ ସେମାନେ ତାକୁ ତଦାରଖ କରିପାରିବେ, ଯାଞ୍ଚ କରିପାରିବେ, ସେଥିରେ ଭାଗ ମଧ୍ୟ ନେଇପାରିବେ ଆଉ ଲୋକମାନଙ୍କୁ ଯେତେରୁ ଯେତେ ସଚେତନ କରିବେ ସେଥିରେ ସେ ଭାଗ ନେବେ। ତାପରେ ଦେଖିବା ମହିଳା ହେଲ୍ପଲାଇନ୍ ନମ୍ବର, ଯେଉଁ ଘରେ ବା ବାହାରେ ଯେଉଁ ହିଂସାର ଶିକାର ହେଉଛନ୍ତି ଯେଉଁ ମହିଳାମାନେ ବା ବାଳିକାମାନେ ତତ୍କ୍ଷଣାତ୍ ଏବଂ ଜରୁରୀ ସେବା ଯୋଗାଇ ଦେବା ପାଇଁ 1-8-1 ମହିଳା ହେଲ୍ପଲାଇନ୍ ନମ୍ବର କାର୍ଯ୍ୟ କରୁଛି ଓଡ଼ିଶା। ଓଡ଼ିଶାର ଯେକୌଣସି ଟେଲିଫୋନ୍ରୁ ବା ମୋବାଇଲ୍ ନମ୍ବରରୁ ଏହି ଲାଇନ୍ରେ ଯୋଗାଯୋଗ କରାଯାଇପାରିବ ଆଉ ମମତା ଯୋଜନାର ମଧ୍ୟ ଅଭିଯୋଗ ପାଇଁ ଏଇଟାକୁ ବ୍ୟବହାର କରାଯାଇପାରିବ। ତେଣୁ ଏତେ ପ୍ରକାର ସୁବିଧା ସରକାର ଯୋଗାଇ ଦେଇଛନ୍ତି ICDS ମାଧ୍ୟମରେ, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଏତିକି ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି। ଆମେ ଜାଣିବା କେମିତି? ଯେ ଅଙ୍ଗନବାଡ଼ିକି ଯିବା, ପଚାରି ବୁଝିବା ଯେ କେଉଁ କେଉଁ ଦିବସ ପାଳନ କରାଯାଉଛି, ସେହି ସେହି ଦିବସରେ କିଏ ଆସିବା ଦରକାର, ସେହି ସେହି ଲୋକଙ୍କୁ ସେହି ଦିବସରେ ପହଞ୍ଚାଇବା। ମମତା ଯୋଜନାରେ ଲୋକ ଠିକ୍ ପଇସା ପାଉଛି ନା ନାହିଁ ସେ ବିଷୟରେ ଯାଞ୍ଚ କରିବା, ତା ଖାତାକୁ ପଇସା ଯାଉଛି ନା ସେ ବିଷୟରେ ଯାଞ୍ଚ କରିବା। ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି ସେ ଶୁଖିଲା ଖାଦ୍ୟର ଠିକ୍ ଅନୁପାତରେ ଯାଉଛି ନା ନାହିଁ, ଠିକ୍ ପରିମାଣରେ ଯାଉଛି ନା ନାହିଁ, ଠିକ୍ ଅନୁପାତରେ ସେଟା ମିଶୁଛି ନା ନାହିଁ ତାର ଗୋଟେ ଚାର୍ଟ ଅଛି, ତାକୁ ଦେଖିବା। ଯାଞ୍ଚ କମିଟିର କାମ ତ ଯାଞ୍ଚ କରେ, ଯାଞ୍ଚ କମିଟି ଆଉ ମାତୃ କମିଟି ଠିକ୍ ସେ ଗଠନ ହେଇଛି ନା ନାହିଁ, ସେମାନେ ଠିକ୍ ଯାଞ୍ଚ କମିଟି ତା କାମ ଠିକ୍ ସେ କରୁଛି ନା ନାହିଁ, ମାତୃ କମିଟି ତା କାମ ଠିକ୍ ସେ କରୁଛି ନା ନାହିଁ, ଆକୁ ମଧ୍ୟ ତଦାରଖ କରିବା, ଆକୁ ମଧ୍ୟ ଜାଣିବା ଆଉ ପଞ୍ଚାୟତର ପ୍ରତିନିଧିମାନଙ୍କର ଭୂମିକା ହେଉଛି ଏସବୁ ଲୋକଙ୍କୁ ସଚେତନ କରାଇବା। ଯୋଉ ଦିବସରେ ଯୋଉ ଟୀକା ଦିଆଯାଉଛି ସେ ଟୀକା ଠିକ୍ ସେ ଦିଆଯାଉ ନା ନାହିଁ ତାକୁ ମଧ୍ୟ ପଞ୍ଚାୟତ ପ୍ରତିନିଧିମାନେ ଇନସ୍ୟୁର କରିବା ଦରକାର। ଅଙ୍ଗନବାଡ଼ିରେ ଯେଉଁ ଖାଦ୍ୟ ଦିଆଯାଉଛି, ସକାଳୁ ଜଳଖିଆ ଦିଆଯାଉଛି, ଗାଧୁଆବେଳେ ଯେଉଁ ରନ୍ଧା ଖାଦ୍ୟ ଦିଆଯାଉଛି, ଖରାବେଳେ ସେ ସବୁ ସବୁକୁ ଠିକ୍ ସମୟରେ ଠିକ୍ ଗୁଣବତ୍ତାର ମାନ ଦିଆଯାଉଛି ନା ନାହିଁ? ପିଲା ତ ଆମର, ସେ ପିଲାଟି ଯଦି ଖାଇକି ଅସୁସ୍ଥ ହେଲା ଆମ ଲାଭ କ୍ଷତିକାର ହବ, ଆମର ହବ। ତେଣୁ ମାତୃ କମିଟିର କାମ ହେଉଛି ସେ ଯେଉଁ ଠିକ୍ ଖାଦ୍ୟ ଦିଆଯାଉଛି ନା ନାହିଁ, ପୋକରା ଚାଉଳ ଆସୁଛି ଯଦି ତାକୁ କମ୍ପ୍ଲେନ୍ କରିବା, ତାକୁ ହଟାଇ ଦେବା, ତା ଆମରି ପିଲା ଖାଉଛି। ତେଣୁ ଯେତିକି ପରିମାଣର ଖାଦ୍ୟ ଆସୁଛି ସରକାର ଯେତିକି ଦେଇଛନ୍ତି ସେତିକି ଭଲରେ ଦିଆଯିବ, ଯଦି ଭଲରେ ଦିଆଯିବ ତେବେ କିଛି ଅସୁବିଧା ହେବ ନାହିଁ। ଏଥିପାଇଁ ପଞ୍ଚାୟତ ପ୍ରତିନିଧିମାନେ ଲୋକମାନେ ସଚେତନ ହେଇକି ଏ ବିଷୟରେ କାମ କରିବା ଦରକାର ଆଉ ଏଇ ଯେଉଁ ବିଷୟରେ ଡିଟେଲ୍ସ, ଯେମିତି ମୁଁ ସବୁବେଳେ ଆଗରୁ କହିଛି ଏ ବିଷୟରେ ଡିଟେଲ୍ସ, ଏଇ ଯେଉଁ ବହି ଅଛି ସରକାରୀ ଯୋଜନା ପାଇଁ ହିତାଧିକାରୀ, ଏ ବହିରେ ଡିଟେଲ୍ସ ଏ ବିଷୟରେ ଲେଖାଯାଇଛି ଯେ କ'ଣ ଯୋଜନା ଅଛି, ସେଥିରେ ହିତାଧିକାରୀ କିଏ ହେବ, କାହାକୁ କି ପ୍ରକାର ସୁବିଧା ମିଳିବ, କେଉଁ ଲୋକମାନଙ୍କର କି ପ୍ରକାର ଜବ୍ ରୋଲ୍ ଅଛି, ପଞ୍ଚାୟତ ପ୍ରତିନିଧି ୱାର୍ଡ଼ ମେମ୍ବର ସରପଞ୍ଚମାନଙ୍କର ଏଠି ଭୂମିକା କ'ଣ ଅଛି, ସେମାନେ ଅଙ୍ଗନବାଡ଼ି କେନ୍ଦ୍ର ଯାଇପାରିବେ ନା ନାହିଁ, ସେ କମିଟିରେ ରହିପାରିବେ ନା ନାହିଁ, ଯାଞ୍ଚ କରିବେ ନା ନାହିଁ, ଏ ବିଷୟରେ ଡିଟେଲ୍ସ ଲେଖା ଅଛି। ଇଏ ସରକାରୀ ଗାଇଡ଼ଲାଇନ୍।
सब बेले कहि ए बहिटी ऑनलाइन रे उपलब्ध etnstore.blogspot.com रे ये बहिटी मिल जाउछ जे कोनसी लोक जीव पेमेंट करिवो ऑर्डर करिवो ता मोबाइल रे बहि डाउनलोड हो जीव तनु आर लिंक मध्य मु देखंतु स्क्रीन रे दे दउछि etnstore.blogspot.com एही लिंक रे आपन बहि ऑर्डर कर परिबे ये भिडियो डिस्क्रिप्शन बॉक्स तले मध्य ता लिंक दे दैछि सेटी क्लिक मध्य करि मध्य जे कोनसी लोक जाई ए बहिटी को पेमेंट करी ऑर्डर करी परिबे किछ असुविधा नै तनु जो मानकर ए विषय रे डिटेल जानिबार अछि तेणु ये जो बही अच्छे ग्राम पंचायत लोक क्षमता पंचायत समिति और समिति सभ्य क्षमता विडीओ क्षमता सरकारी योजना हिताधिकारी सूचना अधिकार आईन ये विषय से कौन करेंगे बही टी अर्डर कर डिटेल से जानपर तो ये थिला पाखापाखि आईसीडीएस राम मानने जो शिशु और महिला विकास जो रही योजना रही आईसीडीएस मात्र गोटे पार्टी छाड़ी सरकार आड़ाए कार्यक्रम ये विषय अच्छी तेणु आगामी दिन में काली आम विषय आउ डिटेल जो कार्यक्रम रही महिला और शिशु विकास योजना अंडर में से विषय में काली डिटेल्स आलोचना करवा कारण आज आउे समय ना विषय आलोचना करने काली पाखापी यही जो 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 अच्छी योजना आधे सब योजना कह आस बार सब योजना अच्छी जे महिला मानी कौन कौन कर सखी योजना अच्छी से योजना पर आलोचना करवा अलग योजना अच्छी से विषय आलोचना करवा से आउ कौन सहायता दिया योजना अनुसार से विषय में आलोचना करवा।